Hello everyone, welcome welcome back to my another mini vlog। ତ ଆଜି ଥିଲା ଆମ ଗ୍ରାମ ମନ୍ଦିର ପ୍ରଭୁ ତ୍ରିନାଥ ଦେବଙ୍କର ଦ୍ୱାଦଶ ବାର୍ଷିକୀ ପ୍ରତିଷ୍ଠା। ତ ସବୁ ବର୍ଷ ଆମର ଏଇଠି ଏଇ ଯଜ୍ଞଟି ପାଳନ କରାଯାଏ। ଆଣ୍ଡ ଦେଖିପାରୁଥିବେ, ଆଜି ମନ୍ଦିର ଆଉ ଠାକୁରଙ୍କୁ କେତେ ସୁନ୍ଦର ସେ ଫୁଲ ବଗେରାରେ ସଜା ହେଇଛି। ତ ଯେହେତୁ ବାବା ମମି କର୍ତ୍ତା କର୍ତ୍ତି ଥିଲେ, ତ ସିଏ ସକାଳୁ ରେଡ଼ି ହେଇକି ପଳେଇଥିଲେ ମନ୍ଦିରକୁ। ଆଣ୍ଡ ଏଇଠି ଆମର ଆଉ ଜଣେ ବି ବଡ଼ ବାପା, ବଡ଼ ବୋଉ କର୍ତ୍ତା କର୍ତ୍ତି ଥିଲେ, ଆପଣମାନେ ଭିଡ଼ିଓରେ ଦେଖିବେ। ତ ଡେ ୱାନ୍ରେ ଫାର୍ଷ୍ଟଲି କଳସ ଯାତ୍ରା ଆମର ହୁଏ। ତ ଦେଖିପାରୁଥିବେ, ବହୁତ ଧୁମଧାମରେ ଏଇଠି କଳସ ଯାତ୍ରାଟି ଆମର ଷ୍ଟାର୍ଟ ହେଇଗଲାଣି। ତ ଗାଁର ପ୍ରତ୍ୟେକଟି ନାରୀ ଏଠି ନିଜର ଯୋଗଦାନ ଦେଇଛନ୍ତି ଏଇ କଳସ ଯାତ୍ରାରେ। ତ ଏଇଟା ଆମ ଗ୍ରାମ ପୋଖରୀ, ଆମ ପୋଖରୀରେ ଏଇ କାର୍ଯ୍ୟଟି କରାଯାଏ। ତ ଦେଖିପାରୁଥିବେ, ଏଇଠି ସବୁ ଲେଡ଼ିଜ୍ ମାନେ ଆମର ଏକାଠି ହେଇସାରିଛନ୍ତି। ଭାଇନା କିଛି ପୂଜା ହେରିକା ବି କରୁଛନ୍ତି। ତାପରେ ବାବା ଆଉ ବଡ଼ ବାପା ବି ପାଣି ଭିତରକୁ ପଳେଇଥିଲେ ତାଙ୍କ କଳସରେ ପାଣି ଆଣିବା ପାଇଁ। ତାପରେ ଭଲସେ ପୁରା ବୁଡ଼ ଲଗେଇକି ପାଣି ନେଇକି ଆସନ୍ତି। ନେଇକି ଆସିସାରିଲା ପରେ ତାପରେ ସବୁ ଲେଡ଼ିଜ୍ ମାନେ ବି ଯାଇଥିଲେ ଭାରି ପାଣି ଆଣିବା ପାଇଁ। ତାପରେ ଆମର ଏଇଠି ଭାଇ ଆଉ ଦାଦା ହେରିକା ମାନେ ସମସ୍ତେ ବାଣ ହେରିକା ବି ଫୁଟଉଥିଲେ, ଯେମିତିକି ସମସ୍ତଙ୍କ ଏନର୍ଜି ଲେଭେଲଟା ଟିକେ ହାଇ ରହିବ, ଯେହେତୁ ପୁରା ଏଇନା ସମସ୍ତେ ପୁରା ଗାଁ ଗୋଟା ଚାଲିବେ। ତ ସବୁ ପାଣି ଆଣି ସାରିଲା ପରେ ତାପରେ ସମସ୍ତେ ଏଇଠି ପୁରା ଗାଁଟାକୁ ବୁଲିକି ମନ୍ଦିର ପାଖରେ ଆସି ପହଞ୍ଚି ଯାଇଥିଲେ। ତାପରେ ଏଇଠି ମନ୍ଦିରର ଚାରିକରେ ଘେରା ନେଇ ସାରିଲା ପରେ, ଯେଉଁଠି ଯଜ୍ଞ ହେବ, ତ ସେଇଠି ଘେରା ନେଇ ସାରିଲା ପରେ ସମସ୍ତଙ୍କର କଳସୀଟା ଏଇଠି ସ୍ଥାପନ କରାଯାଏ। ତାପରେ ଭାଇନାଙ୍କର ଯେହେତୁ କିଛି ପୂଜା ଥିଲା, ତ ସେ ଏଇଠି କର୍ତ୍ତାକର୍ତ୍ତିଙ୍କୁ ବସେଇକି ପୂଜା କରନ୍ତି। ତାପରେ ସେଇ ପୂଜା ସରିଲା ପରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥାଏ। ସମସ୍ତେ ପ୍ରସାଦ ଖାଇକି ହିଁ ଘରକୁ ଫେରନ୍ତି। ତ ଏତିକି ଥିଲା ମନ୍ଦିରର ଦ୍ୱାଦଶ ବାର୍ଷିକୀ ପ୍ରତିଷ୍ଠାର ଡେ ୱାନ୍ ମିନି ବ୍ଲଗ୍। ଆର ଡେ ଟୁ ଆଉ ଡେ ଥ୍ରୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆକାଉଣ୍ଟକୁ ବି ଫଲୋ କରିଦେବେ। ତ ରହିଲି, ଜୟ ଜଗନ୍ନାଥ ଆଣ୍ଡ ବାଏ ବାଏ।